ଭାରତବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଭାରତରେ ଏତେ ସବୁ ଷ୍ଟ୍ରାଇକ୍, ହଙ୍ଗର ଷ୍ଟ୍ରାଇକ୍ ହେଲା, କିନ୍ତୁ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଲେ ନାହିଁ କାହିଁକି? ତାଙ୍କ ପଦବୀ ତାଙ୍କ ପାଇଁ ଏତେ କି ଲୋଭ ଓ ବିଜେପି ମଧ୍ୟ ତାଙ୍କୁ ଡରୁଛି କି? ଏହା ପଛରେ ଓଡ଼ିଶା ଶାସନ ରହିଲା। 24 ବର୍ଷର ବିଜେଡ଼ି ଶାସନକୁ ଉପାଡ଼ି ଫିକିବାରେ ମୁଖ୍ୟ ନେତା ହେଉଛନ୍ତି ଧର୍ମେନ୍ଦ୍ର ବାବୁ। ଓଡ଼ିଶାରେ ଯେଉଁ ବିଜେପି ଶାସନକୁ ଆସିବା ପାଇଁ ବହୁତ ପରିଶ୍ରମ କରୁଥିଲା, ତାକୁ ରାସ୍ତା ଫିଟେଇଥିବା ବ୍ୟକ୍ତି ହେଉଛନ୍ତି ଧର୍ମେନ୍ଦ୍ର ବାବୁ। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ପଦବୀରୁ ହଟେଇ ଦିଆଯାଏ, ତାହେଲେ ଓଡ଼ିଶାରୁ ମଧ୍ୟ ବିଜେପି ହଟିବାକୁ ବେଶୀ ସମୟ ଲାଗିବ ନାହିଁ। 20-25ଟା ଏମ୍ଏଲ୍ଏ ତାଙ୍କ ହାତରେ ଏମିତି ହିଁ ଅଛନ୍ତି। ଆଉ ସେଇ 20-25ଟା ଏମ୍ଏଲ୍ଏଙ୍କୁ ସେ ଯଦି ନେଇ ଆସିବେ ବିଜେଡ଼ିଙ୍କୁ, ତାହେଲେ ଓଡ଼ିଶା ଶାସନରେ ପୁଣି ବିଜେଡ଼ି ରାଜ କରିବ ଓ ବିଜେପି ସାଇଟ୍ ହୋଇଯିବ। ତେଣୁକରି ବିଜେପି ସବୁବେଳେ ଧର୍ମେନ୍ଦ୍ର ବାବୁଙ୍କ ସହିତ ରହିବ ଓ ଖୁସି କରିବାକୁ ଚେଷ୍ଟା କରିବ। ତା ଛଡ଼ା ଧର୍ମେନ୍ଦ୍ର ବାବୁ ଯଦି ନିଜ ପଦବୀରୁ ଇସ୍ତଫା ଦେବେ, ବିଜେପି ଉପରେ ମଧ୍ୟ ପ୍ରଶ୍ନ ଉଠିବ। ବିଜେପି କ'ଣ ସତରେ ସବୁବେଳେ ପେପର ଲିକ୍ କରୁଛି ଓ ଓଡ଼ିଶା, ଭାରତର ଲକ୍ଷ ଲକ୍ଷ ଚାକିରି ବିକୁଛି? ତେଣୁକରି ବିଜେପି କିଛି ପଦକ୍ଷେପ ନେବା ପୂର୍ବରୁ ହଜାରେ ଥର ଭାବିବ ଓ ତା ନେତା ପ୍ରତି ସେ ସବୁବେଳେ ସହାନୁଭୂତି ରହିବ। ଏଥିରେ ଆପଣମାନଙ୍କର ମତ କ'ଣ? ଜୟ ଶ୍ରୀ ଜଗନ୍ନାଥ।